ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ସାଇ ଅନନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଭୁଲ ଦିଗରେ ଦର୍ପଣ ରଖିଲେ ହେବ କି ସମସ୍ୟା? ବାସ୍ତୁଶାସ୍ତ୍ର ଅନୁଯାୟୀ ସଭିଙ୍କୁ ଘରେ ଦର୍ପଣ ଲଗାଇବା ସମୟରେ ଦିଗ ପ୍ରତି ଧ୍ୟାନ ଦେବା ନିତ୍ୟାନ୍ତ ଆବଶ୍ୟକ। ଭୁଲ ଦିଗରେ ଦର୍ପଣ ଲଗାଇଥିଲେ ତୁରନ୍ତ ଏହାର ସ୍ଥାନ ପରିବର୍ତ୍ତନ କରନ୍ତୁ। ଭୁଲ ଦିଗରେ ଦର୍ପଣ ଲଗାଇବା ଦ୍ୱାରା ଜୀବନରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ବାସ୍ତୁ ଅନୁଯାୟୀ ଦର୍ପଣକୁ କଦାପି ପଶ୍ଚିମ କିମ୍ବା ଦକ୍ଷିଣ ଦିଗରେ କାନ୍ଥରେ ଲଗାନ୍ତୁ ନାହିଁ। ଏହି ଦିଗରେ ଦର୍ପଣ ଲଗାଇଥିଲେ ଏହା କଳହର କାରଣ ପାଲଟିଥାଏ। ଘରେ କଳହ ଲାଗି ରହିଥାଏ, ପରିବାରରେ ଅଶାନ୍ତି ବୃଦ୍ଧି ପାଇଥାଏ। ଏହି ଦିଗରେ ଦର୍ପଣ ଥିଲେ ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିବା ସହ ଆର୍ଥିକ କ୍ଷେତ୍ରରେ ସମସ୍ୟା ଲାଗି ରହିଥାଏ। ଘରେ ସର୍ବଦା ଦର୍ପଣ ପୂର୍ବ କିମ୍ବା ଉତ୍ତର ଦିଗରେ ଲଗାଇବା ଉଚିତ। ଏହାଦ୍ୱାରା ଘରେ ସକାରାତ୍ମକ ଶକ୍ତି ପ୍ରବେଶ କରିବା ସହ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଘରେ କଦାପି ଭଙ୍ଗା ତୁଟା କାଚ କିମ୍ବା ଭଙ୍ଗା ଦର୍ପଣ ରଖନ୍ତୁ ନାହିଁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ଜୟ ହୋ ଆନନ୍ଦ। ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।